ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel। ଯଦି ଆପଣମାନେ ଏ ବର୍ଷ ମୋ ଭଳିଆ ସିଟି ପରୀକ୍ଷା ଦେବା ପାଇଁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଯାହା ବି ଏବେ ପଢ଼ିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଓଡ଼ିଆ ପଢ଼ିବା ପାଇଁ ଯାଉଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଏବେ ଆରମ୍ଭ କରିବା। ଏଇଟା ଆମ ଓଡ଼ିଆ। ଦେଖନ୍ତୁ, ଏଠି ବର୍ଣ୍ଣ ବିଚାର, ଶବ୍ଦ ବିଚାର ଯାହା ବି ଦେଇଛି ପଢ଼ିବା ପାଇଁ, ମୁଁ ଲାଷ୍ଟକୁ ଆପଣଙ୍କ ସହିତ ସେୟାର କରିଦେବି, ତ ଆପଣ ଚାହିଁଲେ ବସିକି ପଢ଼ିପାରିବେ। ତ ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଆରମ୍ଭ ଏବେ କରିବା। ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? ସରି, ସ୍ୱରଧ୍ୱନି ରହିଛି। ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ରହିଛି? 12ଟି, 15ଟି, 11ଟି, 10ଟି। ତ ଆମେ ସମସ୍ତେ ଜାଣିଛନ୍ତି, 11ଟି ଆମର ସ୍ୱରଧ୍ୱନି ରହିଛି। ଇଂରାଜୀରେ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 20ଟି, 21ଟି, 23ଟି ନା 22ଟି? 21ଟି। ଇଂରାଜୀରେ ବ୍ୟଞ୍ଜନ ବର୍ଣ୍ଣ 21ଟି। ଓଡ଼ିଆରେ କେତୋଟି ବାକ୍ ଯନ୍ତ୍ର ମାଧ୍ୟମରେ ଧ୍ୱନି ଗଠନ କରାଯାଏ? 13ଟି। ଓଡ଼ିଆରେ 13ଟି ବାକ୍ ଯନ୍ତ୍ର ମାଧ୍ୟମରେ ଧ୍ୱନି ଗଠନ କରାଯାଏ। ଅପସନ୍ ତ ଆପଣ ଦେଖିଛନ୍ତି, ଆମର 10ଟି, 12ଟି, 13ଟି, 14ଟି ଦେଇଛି। ତ ହେବ ଏଠି ଆମର 13ଟି। ଇଂରାଜୀରେ ସର୍ବମୋଟ କେତୋଟି ଧ୍ୱନି ଅଛି? 26ଟି, 43ଟି, 45ଟି, 46ଟି। ତ ଆମର ଏଠି 26ଟି ହେବ। ଇଂରାଜୀରେ ସର୍ବମୋଟ 26ଟି ଧ୍ୱନି ଅଛି। ସକୁ ଦନ୍ତ୍ୟ ସ କାହିଁକି କୁହାଯାଏ? ତାଳରୁ ଉଚ୍ଚାରିତ ହୋଇଥିବାରୁ, ମୂର୍ଦ୍ଧନ୍ୟରୁ ଉଚ୍ଚାରିତ ହୋଇଥିବାରୁ, ସନ୍ତରୁ ଉଚ୍ଚାରିତ ହୋଇଥିବାରୁ, ଦନ୍ତ୍ୟରୁ ଉଚ୍ଚାରିତ ହୋଇଥିବାରୁ। ଏଠି ହେବ ସନ୍ତରୁ ଉଚ୍ଚାରିତ ହୋଇଥିବାରୁ। ନିଜେ ନିଜେ ଉଚ୍ଚାରିତ ହେଉଥିବା ଧ୍ୱନି କ'ଣ? ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି, ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ଏଠି ଆମର ହେବ ସ୍ୱର ବ୍ୟଞ୍ଜନ। କେଉଁ କ୍ରମିକ ଦକ୍ଷତା ଭାଷା ଶିକ୍ଷାର ସହାୟକ ହୋଇଥାଏ? ଲେଖିବା, ପଢ଼ିବା, ଶୁଣିବା, କହିବା। କହିବା, ଲେଖିବା, ପଢ଼ିବା, ଶୁଣିବା। ପଢ଼ିବା, କହିବା, ଶୁଣିବା, ଲେଖିବା। ଶୁଣିବା, କହିବା, ପଢ଼ିବା, ଲେଖିବା। ଏଠି ଆମର ହେବ ଶୁଣିବା, କହିବା, ପଢ଼ିବା, ଲେଖିବା। କ୍ରମିକ ଦକ୍ଷତା ଭାଷାରେ ଶିକ୍ଷାର ସହାୟକ ହୋଇଥାଏ। ଭାଷାରେ ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଧ୍ୱନି, ଲିପି, ମାତ୍ରା, ଫଳା। ଏଠି ଆମର ହେବ ଧ୍ୱନି। ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କହନ୍ତି। ମୋର ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ ଯଦି ମୋର କିଛି ଭୁଲ ଥାଏ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଠିକ୍ କରିବା ପାଇଁ ଟ୍ରାଏ କରିବି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି? ବର୍ଣ୍ଣ, ମାତ୍ରା, ଧ୍ୱନି, ଲିପି। ମାତ୍ରା କହନ୍ତି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ର କେଉଁ ବର୍ଣ୍ଣରେ ଅନ୍ତର୍ଭୁକ୍ତ? ବ୍ୟଞ୍ଜନ, ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ, ସ୍ୱର। ର ହେଲା ସ୍ୱର ବର୍ଣ୍ଣରେ ଅନ୍ତର୍ଭୁକ୍ତ। ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ବର୍ଣ୍ଣ, ଅକ୍ଷର, ଲିପି, ଲିଖିତ ଧ୍ୱନି। ଏଠି ହେବ ଆମର ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ଧ୍ୱନି ପଦ୍ଧତି ବଦ୍ଧ ହେଲେ କ'ଣ ହୁଏ? ବର୍ଣ୍ଣ, ଲିପି, ଅର୍ଥପୂର୍ଣ୍ଣ, ଉପରୋକ୍ତ ସମସ୍ତ। ଏଠି ହେବ ଅର୍ଥପୂର୍ଣ୍ଣ। ଧ୍ୱନି ପଦ୍ଧତି ବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୁଏ। ଧ୍ୱନି ପଦ୍ଧତି ବଦ୍ଧ ନହେଲେ କ'ଣ ହୁଏ? ପ୍ରକାଶିତ ହୁଏ ନାହିଁ, ଅର୍ଥପୂର୍ଣ୍ଣ ହୁଏ ନାହିଁ, ପ୍ରକାଶିତ ହୁଏ, ଅର୍ଥପୂର୍ଣ୍ଣ ହୁଏ। ଏଠି ଆମର ହେବ ଅର୍ଥପୂର୍ଣ୍ଣ ହୁଏ ନାହିଁ। ଧ୍ୱନି ପଦ୍ଧତି ବର୍ଦ୍ଧ ନହେଲେ କ'ଣ ହୁଏ? ଅର୍ଥପୂର୍ଣ୍ଣ ହୁଏ ନାହିଁ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଲିପି, ଅକ୍ଷର, ଉପଧ୍ୱନି, ବର୍ଣ୍ଣ। ଏଠି ହେବ ବର୍ଣ୍ଣ। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାରରେ କିଏ ଦେଇଥାଏ? ସରି, ସିଆଡ଼େ ମୋତେ ଟିକେ ଡାକିଦେଲେ ତ ମୋ ମିଷ୍ଟେକ୍ ଟିକେ ହେଇଗଲା ଏଇଠି। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଉପଧ୍ୱନି, ଲିଖିତ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ଏଠି ଆମର ହେବ ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଲିପି, ଅକ୍ଷର, ଉପଧ୍ୱନି, ବର୍ଣ୍ଣ। ଏଠି ଆମର ହେବ ବର୍ଣ୍ଣ। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର ବର୍ଣ୍ଣ ଦେଇଥାଏ। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଲିପି, ଅକ୍ଷର, ଆକୃତି, ବର୍ଣ୍ଣ। ଏଠି ଆମର ହେବ ବର୍ଣ୍ଣ। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ ବର୍ଣ୍ଣ କୁହାଯାଏ। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଲିପି, ଅକ୍ଷର, ଆକୃତି। ତ ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ ଅକ୍ଷର କୁହାଯାଏ। ସ୍ୱରଧ୍ୱନି ସାହାଯ୍ୟରେ କେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ, ଯୁକ୍ତ ବର୍ଣ୍ଣ। ଏଠି ହେବ ଆମର ବ୍ୟଞ୍ଜନ ବର୍ଣ୍ଣ। ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ ଆମର ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆମ ବର୍ଣ୍ଣମାଳାର ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ କିଏ? ଓ, ହ, ମ, କ୍ଷୟ। ଏଠି ହେଉଛି ଆମର କ୍ଷୟ ହେବ। ଆମ ବର୍ଣ୍ଣମାଳାର ଶେଷ ବର୍ଣ୍ଣ ହେଉଛି କ୍ଷୟ। ଭାଷା କାହାର ମାଧ୍ୟମ ଅଟେ? ବାକ୍ୟ ବିନିମୟ, ମନର ମାଧ୍ୟମ, ଭାବ ବିନିମୟ, ସଦ୍ଭାବ ବିନିମୟ। ଏଠି ଆମର ହେବ ଭାବ ବିନିମୟ। ଭାଷା କାହାର ମାଧ୍ୟମ ଅଟେ? ଭାବ ବିନିମୟର ମାଧ୍ୟମ ଅଟେ। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି। ଏଗୁଡ଼ିକକୁ କ'ଣ କୁହାଯାଏ? ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ। ଏଟା ଆମର ହେବ ତଦ୍ଭବ। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ଶବ୍ଦର ମୂଳ ଉତ୍ସ ସଂସ୍କୃତ ଶବ୍ଦରେ ରହିଛି। ଏଗୁଡ଼ିକୁ ଆମର ତଦ୍ଭବ କୁହାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଚାରୋଟି, ତିନୋଟି, ଦୁଇଟି, ଏକଟି। ଏଠି ଆମର ହେବ ତିନୋଟି। ଓଡ଼ିଆ ଭାଷାରେ ପ୍ରଚଳିତ ଦେଶଜ ଶବ୍ଦର ତିନୋଟି ସ୍ତର ରହିଛି। ଗଠନ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ତିନି ଭାଗରେ, ଦୁଇ ଭାଗରେ, ଏକ ଭାଗରେ। ଏଟା ଆମର ହେବ ଦୁଇ ଭାଗରେ। ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦରୁ ବର୍ଣ୍ଣ କାଟି ଅର୍ଥ କରିହୁଏ ନାହିଁ ଓ ବର୍ଣ୍ଣଟିଏ କାଟିଦେଲେ ଶବ୍ଦର ରୂପ ଓ ଅର୍ଥର ହାନି ଘଟେ, ତାକୁ କ'ଣ କୁହାଯାଏ? ଅଯୁଗ୍ମ ଶବ୍ଦ, ମୌଳିକ ଶବ୍ଦ, ଯୁଗ୍ମ ଶବ୍ଦ, ଯୌଗିକ ଶବ୍ଦ। ଆମର ଏଟା ହେବ ମୌଳିକ ଶବ୍ଦ। ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ଯାବନିକ, ଇଂରାଜୀ, ତୁର୍କୀ, ପାରସିକ। ଏଟା ହେବ ଆମର ପାରସିକ। ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ ହେଉଛି ପାରସିକ। ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ଦୁଇ ଭାଗରେ, ତିନି ଭାଗରେ, ଏକ ଭାଗରେ। ଆମର ଏଟା ହେବ ଚାରି ଭାଗରେ। ଓଡ଼ିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଏହାକୁ କେଉଁ ଶବ୍ଦ କୁହାଯାଏ? ବୈଦେଶିକ, ତତ୍ସମ, ତଦ୍ଭବ, ଦେଶଜ। ଏଟା ହେବ ଆମର ତତ୍ସମ। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ଏହାକୁ ଆମ ତତ୍ସମ ଶବ୍ଦ କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚନ୍ ହେଲା, ତତ୍ସମର ଅର୍ଥ କ'ଣ? ପ୍ରାୟତଃ ସମାନ, ସମାନ ପ୍ରକାର, ତାହା ସହିତ ସମାନ, ସେଇଭଳି। ଏଟା ଆମର ହେବ ତାହା ସହିତ ସମାନ। ତତ୍ସମର ଅର୍ଥ ତାହା ସହିତ ସମାନ। ଅଶବ୍ଦର ଅର୍ଥ ନିମୁକ୍ତ କେତୋଟି ନା ନିମୁକ୍ତ କେଉଁଟି? ଅଶବ୍ଦର ଅର୍ଥ ନିମନ୍ତ କେଉଁଟି? ବିଷ୍ଣୁ, ମସ୍ତିଷ୍କ, ଜଳ, ଆକାଶ। ଏଟା ଆମର ହେବ ବିଷ୍ଣୁ। ଇସ୍ ଏହାର ପ୍ରକୃତ ଅର୍ଥ କ'ଣ? ଈଶ୍ୱର। ଇସ୍ରୁ ଆମର ହେବ ଈଶ୍ୱର। ନିମନ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ନିମନ୍ତ କେଉଁଟି ଆଦିବାସୀ ଶବ୍ଦ ଅଟେ? ଠେକରା, ଆଣ୍ଠୁ, ଝୁମୁକା, ଏଣ୍ଡୁରି। ଏଟା ଆମର ହେବ ଆଣ୍ଠୁ। ନିମନ୍ତ ଆଣ୍ଠୁ ଆଦିବାସୀ ଶବ୍ଦ ଅଟେ। ନିମନ୍ତ କେଉଁ ଶବ୍ଦଟି ତୁର୍କୀ ଭାଷାରୁ ଆସିଛି? ହୁସିଆର, ଇସ୍ତଫା, ଗାଲିଚା, ନିଲାମ। ଏଟା ଆମର ହେବ ଗାଲିଚା। ନିମ୍ନୋକ୍ତ ଗାଲିଚା ଶବ୍ଦଟି ତୁର୍କୀ ଭାଷାରୁ ଆସିଅଛି। ନିମ୍ନୋକ୍ତ କେଉଁ ଶବ୍ଦଟି ଯାବନିକ ଶବ୍ଦ ଅଟେ? ନିମ୍ନୋକ୍ତ କେଉଁ ଶବ୍ଦଟି ଯାବନିକ ଶବ୍ଦ ଅଟେ? ମୁଦାଲା, ବାରୁଦ, ଗିର୍ଜା, ଟିକେଟ। ଏଇଟା ଆମର ହେବ ମୁଦାଲା। ପବନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପଠିସା, ପଠନିଷୁ, ପିପଠିସା, ପଠନିଶ୍ଚା। ଏଇଟା ଆମର ହେବ ପିପଠିସା। ପିପଠିସା। ପବନ କରିବାର ଇଚ୍ଛା ପିପଠିସା ଏକ ପଦରେ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନଧର୍ମୀ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନଧର୍ମୀ ଅଟେ? ବାସନକୁସନ, ଲୁଗାପଟା, ବନ୍ଧୁବାନ୍ଧବ, ପେଟ ପାଟଣା। ଏଇଟା ଆମର ହେବ ବନ୍ଧୁବାନ୍ଧବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଧର୍ମୀ ଶବ୍ଦ? ବନ୍ଧୁବାନ୍ଧବ। ଆଜି ମୁଁ ଆପଣମାନଙ୍କୁ 35ଟା କୋଶ୍ଚିନ୍ ପଢ଼ିକି ଶୁଣେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଯାଇ ମୁଁ ଆପଣଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ନେଇ ଆସିବି। ତ ମୋ ଦ୍ୱାରା ଯାହା ଭୁଲ ହେଇଥିବ ତ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇବେ, ମୁଁ ତାକୁ ଠିକ୍ କରିବା ପାଇଁ ଟ୍ରାଏ କରିବି। ତ ମୁଁ ଆପଣମାନଙ୍କୁ ଏବେ ଫାଷ୍ଟ ପେଜ୍ର ସବୁ ପଢ଼ା ଦେଖେଇବି, ଯାହାଦ୍ୱାରା କି ଯେ ଆମକୁ ଏଗୁଡ଼ା ପଢ଼ିବା ପାଇଁ କୋଶ୍ଚିନ୍ ଗୁଡ଼ାକ ଆମକୁ ସହଜ ହେବ। ଆପଣ ଯଦି କମେଣ୍ଟ ମାଧ୍ୟମରେ ମୋତେ କହିବେ ତ ମୁଁ ଏଗୁଡ଼ା ପଢ଼ିଦେବି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମ ଶବ୍ଦ ବିଚାର। ଯଦି ଆପଣମାନେ ମୋତେ କମେଣ୍ଟ କରିବେ ତାହେଲେ ମୁଁ ନିଶ୍ଚୟ ଡେଲି ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ମୁଁ ଏବେ ରଖୁଛି। ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।